ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଚାଲନ୍ତୁ ଯେ କି ଆଜି ହେଲା 14/1/2025, ଯିଏକି ଯାହାର କି ଲାଷ୍ଟ ଲିଷ୍ଟ ସୁଭଦ୍ରା ଯୋଜନାର ଫାଇନାଲ୍ ଲିଷ୍ଟ ଆସିସାରିଛି, ଯିଏକି ଚତୁର୍ଥ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ ଏବଂ କେଉଁମାନେ ଟଙ୍କା ପାଇବେନି। ତ ସେଇ ଲିଷ୍ଟ ମୁଁ ଆପଣମାନଙ୍କୁ ଶୋ କରୁଛି। ତ ଆପଣମାନେ ଯଦି ବି ଆପଣଙ୍କ ତାଲିକା ଚେକ୍ କରିବା ପାଇଁ ଚାହାନ୍ତି, ତ ଯେକୌଣସି ଗୋଟେ ୱେବସାଇଟ୍ ଯାଆନ୍ତୁ। ଗଲା ପରେ subhadra.gov.g ଇନ୍ରେ ସିଲେକ୍ଟ କଲା ପରେ ତ ଆପଣଙ୍କ ଯେକୌଣସି ବ୍ରାଉଜର୍ ଓପନ୍ ହେଇଯିବ। ତ ବ୍ରାଉଜର୍ ଓପନ୍ କଲା ପରେ ପ୍ରଥମେ ଆପଣ କ'ଣ କରିପାରିବେ ନା, ହିତାଧିକାରୀଙ୍କ ତାଲିକା ଉପରେ ଚୟନ କରିବା ପାଇଁ ପଡ଼ିବ। କଲା ପରେ ଆପଣ ଏଠି ପ୍ରଥମେ ବ୍ଲକ୍ ଚୟନ କରିବେ। ବ୍ଲକ୍ ଚୟନ କଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୟନ କରିବେ। ଚୟନ କଲା ପରେ ଆପଣଙ୍କର ୱାର୍ଡ଼ ବା ଜିପି, ଗ୍ରାମ ପଞ୍ଚାୟତ ଚୟନ କରିବେ। କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ ଯେଉଁ ଦେଇଛି, ତ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯିଏକି 2025ରେ ଯେଉଁ ଲିଷ୍ଟ ଆସିବା କଥା ମୁଁ ଆପଣମାନଙ୍କୁ ଜଣାଇଥିଲି, ତ ସେଇ ଲିଷ୍ଟ ଆସିଛି। ତ ଆପଣମାନେ ଚାହିଁଲେ ନିଜ ନିଜ ମୋବାଇଲରେ ଆପଣ କ'ଣ କରିପାରିବେ ନା, ନିଜର ଲିଷ୍ଟ ଦେଖିପାରିବେ। ତ ଏଇଟା ହେଉଛି ଫାଇନାଲ୍ ଲିଷ୍ଟ। ଏଇ ଫାଇନାଲ୍ ଲିଷ୍ଟ ପରେ ଯିଏକି ଆସନ୍ତାକାଲି, ଯିଏକି 15 ତାରିଖ ହେଉଛି, ଜାନୁଆରୀ 15 ତାରିଖ, ତା ପରର ଯେଉଁ ପଇସା ମିଳିବା କଥା ମୁଁ ଆପଣମାନଙ୍କୁ କହିଥିଲି ସୁଭଦ୍ରା ଯୋଜନାରେ, ତ ସେଇ ପଇସା ହିଁ ଆସନ୍ତାକାଲି ମିଳିବ। ଯଦି ଆପଣ ଚେକ୍ କରିବା ପାଇଁ ଚାହାନ୍ତି, ନିଜ ମୋବାଇଲରେ ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଏଠି ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ଟି ଖୋଲିଯିବ। ସାଇଟ୍ ଖୋଲିଲା ପରେ ଆପଣ କ'ଣ କରିପାରିବେ ନା, ଆପଣଙ୍କର ଯାହା ବି ନାଁ ଥିବ ଆପଣ ନିଶ୍ଚିନ୍ତ ଭାବରେ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ଯେ ଅନୁମୋଦିତ ତାଲିକା, ଏଠି ଦେଇଛି ପ୍ରତ୍ୟାଖ୍ୟାନ ତାଲିକା। ଅନୁମୋଦିତ ଅର୍ଥ ଯେଉଁମାନଙ୍କର ଏଲିଜିବିଲି, ଯେଉଁମାନେ ପଇସା ପାଇପାରିବେ ସେମାନଙ୍କ ତାଲିକା, ଏବଂ ପ୍ରତ୍ୟାଖ୍ୟାନ ଯେଉଁମାନଙ୍କୁ ବାଦ କରାଯାଇଛି। ତ ଆମର ଅନୁମୋଦିତ ତାଲିକା ଦେଖିବା ପାଇଁ ହେଲେ ଅନୁମୋଦିତ ତାଲିକା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପିଡିଏଫ୍ ଉପରେ ମୁଁ କ୍ଲିକ୍ କଲି। ତ ପିଡିଏଫ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା, ମୋର ଯେଉଁ ପିଡିଏଫ୍ଟି ଓପନ୍ ହେଇଯିବ। ପିଡିଏଫ୍ଟି ଓପନ୍ ହେଲା ପରେ ମୁଁ ଆପଣମାନଙ୍କୁ ଶୋ କରିବି ଯେଉଁମାନେ କି ପଇସା ପାଇବେ, କେଉଁମାନେ ପଇସା ପାଇପାରିବେ ନାହିଁ। ତ ଆପଣମାନେ ଚାହିଁଲେ ଏହିପରି କ'ଣ କରିପାରିବେ ନା, ଆପଣଙ୍କର ନାଁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।